ଖୋଲିକି ଚାବିଟାକୁ ଯେତେବେଳେ ଉଣ୍ଡାଲି, ଚାବିଟାକୁ ମୋ ପାଖରେ ଆଜ୍ଞା କାଠି ଅଛି, ମୁଁ ଚାବିଟାକୁ ଉଣ୍ଡାଲିଲା ବେଳକୁ ଗୋଟେ କୁମୁଡ଼ା ଭାଙ୍ଗିଯାଇଛି, ଆଉ ଗୋଟେ ଚାବି ମୋଡ଼ା ହେଇଯାଇଛି। ତାପରେ ମୁଁ ଅନେଇଲା ବେଳକୁ ମୋ ବିଘ୍ନ ଗୁଡ଼ା ସବୁ ମୋ ଆଜ୍ଞା ନାହାନ୍ତି ସେଠି, ଦୌଡ଼ି ଯାଇ ଆମେ ଟଚିକି କହିଲେ ଏ ଏରିଆରେ ଆଜ୍ଞା ସୁନା ବଦଳ, ମୋତେ କିଛି କହିବୁ ନାହିଁ। ନା ନା, ଆପଣ ଯେଉଁ ପ୍ରତ୍ୟେକ ଦିନ ଆସି ପୂଜା କରନ୍ତି, ରାତିରେ ଯେତେବେଳେ ଆପଣ ପହଡ଼ ପକାନ୍ତି, ଆଜ୍ଞା କାଲି ଠିକ୍ ସେ ମରା ହେଇଥିଲା କି ନାହିଁ? ହଁ ଆଜ୍ଞା, ଠିକ୍ ସେ ମୁଁ ତାଲା ମାରି କାଠି ମୋ ପାଖରେ ମୁଁ ରଖିଛି। ଆଚ୍ଛା, ଆପଣ କେତେ ଦିନ ହେବ ଏଠି ପୂଜା କଲେଣି? ମୁଁ ଆଜ୍ଞା 30 ବର୍ଷର ଖଣ୍ଡେ ପୂଜା କରୁଛି। ଆଚ୍ଛା, ଏଭଳି ପରିସ୍ଥିତି ଆଗରୁ କେବେ? ଆଜ୍ଞା କେବେ ଏଠି ଘଟଣା ନାହିଁ, ମେଲା ହୁଏ ବି କବାଟ, ଆଜ୍ଞା ଏଇଠି ମୋ ଘର ଅଛି, ମୋ ପାଖରେ ଆଜ୍ଞା ଜଗିକି ଛୁଏ। ଏବେ ଆପଣ କ'ଣ ମାନେ କହିବେ? ମୁଁ ଭାବୁଛି ମୋ ଠାକୁର କେଉଁ ଜାଗାରେ ଅଛନ୍ତି, ଚାହିଁ ଆସି ପହଞ୍ଚିବେ। ମୋର ଗୋଟେ ମାଉସୀକୁ ଭାଇ ଡାକ୍ତର ଭୁବନେଶ୍ୱରରେ ସେ କାଲି ମରିଯାଇଛନ୍ତି, ତେଣୁ ତାଙ୍କ ବିଷୟରେ ମୁଁ ଆଲୋଚନା କରିବା ଭିତରେ ହଠାତ୍ ପୂଜାହାରୀ 6:15 କ'ଣ ଭିତରେ ପହଞ୍ଚିଲେ, ପହଞ୍ଚି କହିଲେ ମୋତେ ଏମିତି ଚୋରି ହେଇଛି। ମୁଁ ତେଣୁ ତୁରନ୍ତ ଉଠିକି ପଳେଇ ଆସି ଏଠିକି ଦେଖିଲି ପରିସ୍ଥିତି ଭାଙ୍ଗିଛି, ଆଇଏସି ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କରିବା ପରେ ଆଇଏସି କହିଲେ ଗୋଟେ ଏଫ୍ଆଇଆର୍ଟା ଆପଣ ଦିଅନ୍ତୁ, ଆମେ ଷ୍ଟେପ୍ ନେଉଛୁ ଯାହା କରିବା କଥା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଫ୍ଆଇଆର୍ଟା ତାଙ୍କୁ ସେଠି ଦେଲି। ତାପରେ ସେ ସେମାନେ ସାଙ୍ଗେ ସାଙ୍ଗେ ବି ଆସିଛନ୍ତି, ମନ୍ଦିରର 6 ମୂର୍ତ୍ତି ଯାଇଛନ୍ତି ମୁଖ୍ୟ ଭାବେ, ଆମେ ଯାହା ଜାଣୁଛୁ। ତାପରେ ଅଧିକ କ'ଣ ଥିବ ଭିତରେ ପଶିଲେ ଜଣାପଡ଼ିବ, ଭିତରେ କେହି ପଶିନାହାନ୍ତି। 6 ମୂର୍ତ୍ତି ହେଉଛନ୍ତି ମଦନମୋହନ, ରାଧା, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ। 6 ମୂର୍ତ୍ତି ଥିଲା, 2 ଚାବି ପଡ଼ୁଥିଲା, ମଜବୁତ ଚାବି, ତେଣୁ ସେ ବି କେହି ହାତ ମାରୁନଥିଲେ ଆଜି ପର୍ଯ୍ୟନ୍ତ, ଗୋଟେ ଅଲଗା ପ୍ରକାର ଇମୋସନରେ ଥିଲେ। ଏଇଟା କେମିତି 500 ବର୍ଷ ଭିତରେ ଏଇଟା ପ୍ରଥମ ଥର ଗୋଟେ ଚୋରି ହେଲା ଏଠି ମୂର୍ତ୍ତି? 500 ବର୍ଷ? ହଁ, 500 ବର୍ଷ ମନ୍ଦିର। ଏ ଠାକୁର ଆପଣଙ୍କର ଥିଲେ କେଉଁଠି ନା? ଆଗରୁ ଆପଣଙ୍କର ଦକ୍ଷିଣ ଶାସନ ମାଳ, ଯେଉଁ କପିଳା ମାଳ ନାଁରେ ଅଛି, ଉତ୍ତର ଶାସନ ଦକ୍ଷିଣ ଶାସନ, ସେଇଠି ଠାକୁର ଗଜପତି କପିଳେନ୍ଦ୍ର ଦେବ ଗଜପତି ତାଙ୍କୁ ନିର୍ମାଣ କରିଥିଲେ। ଏବଂ ଆମର ଯିଏ ଆନ୍ସେଷ୍ଟ୍ରାଲ୍ ଫାଦର ସିଦ୍ଧ କୃପା ସିନ୍ଧୁ, ସିଦ୍ଧ ହୁସେଇନ ଯାହାକୁ କୁହନ୍ତି, ସିଏ ଲାଙ୍ଗୁଡ଼ି ଉପରେ ବସି ଯୋଗ କରୁଥିଲେ, ସିଏ ଯୋଗ କରିକି ଯାଆନ୍ତି ଦର୍ଶନ କରିବା ପାଇଁ। ତେଣୁ ସେ ତାଙ୍କୁ ସେତେବେଳେ ଠାକୁର ଇଚ୍ଛା କଲେ ଏଠିକି ପଳେଇ ଆସିବା ପାଇଁ, ତେଣୁ ଇଏ କହିଲେ କେମିତି ଆଣିବି ଏତେ ବଡ଼ ମୂର୍ତ୍ତି? ସେ ଚାଲି ଚାଲି ଆସିଲେ, ନିଜେ ଚାଲି ଚାଲି ଆସି ଏଠି। ଆନୁମାନିକ ମୂଲ୍ୟ ତ ମୁଁ ସଠିକ୍ ଯଦିଓ ନ କହିପାରିବି, ତଥାପି ଏଇଟା 1 କୋଟି ଟଙ୍କାରୁ କମ୍ ହେବନି।